जय जगन्नाथ आमर सब शुभलक्ष्मी चैनल को शुभलक्ष्मी एक्सप्रेस चैनल को आपण मानको स्वागत आ समस्त मोर तरफ जय जगन्नाथ आ दुकान जा आसली आ खरा तो बहुत होती आड़शार के खरा हो आम तो जानू आम जो दुकान जाए बहुत गरम रही होनी आत नहीं जाऊ सार मना कले कले गरम खाइबी नहीं ना किसी मना कले तो मसिक भात रांधि आईना मम्मी उठी खाऊँ चल देखा मम्मी खाऊँ आज पेचीटार देह बहुत खराब था कल खाई छोट पा टे हजम है सका उठु उठुका आसिक मम्मी धरी बहुत पेट टे बहुत खराब था कि झाड़ा बहुत होगा पी झाड़ा बसा है कौन पुणे आसिक झाड़ बस सारे आसिक बसला हेटू मम्मी मत दे कि मम्मी गाधे गले मुझे धरी धरिक टीफिन बाड़ू खाली माँ महला टे पा पीएदे थंडा पा पी सारापर सब खाली पा बाहर करदेला हेटू मत डर लगेगा पुणे हेटू मम्मी गाधे पलैते मम्मी कहते गाधेदेवी ना मुझे कहली रही तो ठीक से शो शोलानी पुणी क्षीर खाला क्षीर खाई सारापर तो जहाँ सब काढ़ उगाड़ा तीन चार थर बांति गला एमती आलर्जी होगा कौन करवा आठ कम कथा पी मो कम सारिकी बजा बजे सारिकी मुझे दुकान को गली मम्मी कहीदे जाइली कहली मम्मी झील शोई गाधे बाधे दे मम्मी लगा लगे करी पैंट सार्ट शोदे गली गली मुझे उठे खुआईदेव हेटा मम्मी उठे उठला खुआई कौन खाऊ ना मारामारी कर भात मुठाटे खुआई शुआई के अवस्था शोई आप देखिए आसतु मम्मी खाऊँ आस देखा कह कणाम बैच पेट को देख कई उठिन मम्मी खाऊ ଏଇଟା ଦହି ପଡ଼ିଥିଲା କାଲି ଆମର ତ ବାପା ଆଉ ଇଏ ସବୁବେଳେ ଦହି ଖାଉଛନ୍ତି ତ ସେଥିପାଇଁ କାଳେ ପାଞ୍ଚଟା ଛଅଟା ନାହା କ୍ଷୀର ପଡ଼ୁଛି ଏ ଦହି ପଡ଼ିଥିଲା ଆଉ ଚାରୁ ସାଙ୍ଗରେ ମମ୍ମି ଦହି ଗୋଳେଇ ଖାଇଲେ କେମିତି ଟେଷ୍ଟ ଲାଗୁଛି ବଢ଼ିଆ ଟେଷ୍ଟ ଲାଗୁଛି ରାନ୍ଧା ଲୋକ କ'ଣ ଖାଇବେ ଓଡ଼ିଶା ଲୋକ ଖାଇବେନି ଓଡ଼ିଶା ଲୋକ ଡାଲିକି ଦହି ଗୋଳେଇ ଆଉ ଆଉ ଗରମ କେମିତି ହେଉଛି ଏଠି ଉଠିଲା ରିଙ୍କି କହିଲି ଯଦି ଭାତ ଖୁଆଇଦେଲା ନାଇଁ ନାଇଁ କରିଥିଲା ଭାତ ଯଦି ଖାଇଲା ଖାଇକିରି ସେଠୁ ବସିଲା କଳରେ ମୁଁ କହିଲି ହଉ ଚା ଶୋଇବୁ ଶୋଇବାକୁ ନେଲି ସେଟା କହିଲା କଗ କରିବି ସେଠୁ ଆଣିଲି ସେଟା ବସିଲା ସେଟା ବସିକି ସେଠୁ ନେଇକି ଶୁଆଇଲି ଫେରେ ଆଉ ଟିକେ ନେଇଯାଇଛି କହିଲା ଆଉ କଗ କରିବି ସେଠୁ ଯେମିତି ବାହାରକୁ ଆଣିଲି ଆଉ କଗ କଲାନି ଯେତେବେଳେ ଫୋନ୍ କରିଥିଲୁ ଦେଖେ ଆଉ କଲାନି ଆ ଦେହଟା ଭଲ ଲାଗୁନି ତାର ଝାଡ଼ା ବାନ୍ତି କରିଦେଲା ଖାଉଛନ୍ତି ଚାଲ ଦେଖିବା ପିଲା ଦୁଇ ଜଣ ଯାକ ଶୋଇଛନ୍ତି ଏଇନା ଉଠିଲେ ବେଶି ଖାଇବ ଦେହ ତ ଭଲ ନାହିଁ ଆଉ କ'ଣ କରିବା ଛୋଟ ପିଲା କେତେବେଳେ କ'ଣ କହିପାରିବାନି ଏମିତି କେମିତି ଆଲର୍ଜି ହେଇକି ଶୋଇଛି ଆପଣମାନେ ଦେଖିପାରିବେ ନଙ୍ଗଳା ହେଇନି କିନ୍ତୁ ହଗିସ୍ ପିନ୍ଧିଛି ତାକୁ ଗରମ ହେଲା ବେଳେ ଡ୍ରେସ୍ କାଢ଼ି ଦେଇକି ହଗିସ୍ ପିନ୍ଧିକି ଶୋଇଛି ପଡ଼ିଛ ନା
ହାଲିଆ ହେଇକି କମ୍ ଝାଡ଼ା ହେଇଛି ସକାଳେ, ବଡ଼ ଲୋକ ବି ତ ଝାଡ଼ା ଅସିଲେ ଏତେ ଝାଡ଼ା ହେଲା, ଝାଡ଼ା ଏଡ଼େ ବାନ୍ତି ଇଏ ମହାତ୍ମା କଣ୍ଡେଇ ମହାତ୍ମା ଶୋଇଛି କଣ୍ଡେଇ ପୁରା ଲେଜା ହେଇଯାଇଛି, ଶୋଇଥାଉ ନା ଉଠିବା, ଉଠିଲେ କ'ଣ କହୁଛି ଦେଖିବା ଦେଖିପାରିବେ। ପେଚିମା ଉଠି ପଇଲା, ପେଚିମା ତୋ ଦିହ ଭଲ ଲାଗୁଛି? ତୁ ଉଠି ପଇଲୁ, ଝିଅ ଦିହ ଭଲ ନାହିଁ? କଣ କରୁଥିଲା ଝିଅ ସକାଳେ? କଣ୍ଡେଇ ଝିଅ କଣ କରୁଥିଲା ସକାଳେ, କଣ ହେଲା? କଣ ହେଲା ଝିଅର? ଝିଅ ବାନ୍ତି କଣ ନଥିଲା ସକାଳେ ଦେଖିନୁ ତୁ? ମା କହିଲି କେମିତି ବାବୁ ହଉଛି, କେମିତି କେମିତି ବାବୁ ହଉଛି, ଏଡ଼େ ମାତ ଅନ୍ନ ଏପଟୁ କା ଏପଟୁ କା ଝିଅ କେମିତି ବାବୁ ହଉଛି, କେମିତି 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 କହିଲି କେମିତି ବବଉଛି, ସିଏ କହୁଛି କୁ କୁ ଟିକେ ବବେଇଦେବ ନା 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 ହେଠ ନା ଝିଅ, ହଁ ଟିକେ ବବେଇଦେବ ବବେଇଦେବ କେତେ ପଚୁ ଆସ ଖାଇ ଦେବା ଆସ ଆରେ ନାଇଁ ନାଇଁ ସବୁ କରିଦେଇଛି ହେମା ଆସ ଖାଇ ଆସ ଦିହ ଟିକେ ଭଲ ହେଇଯାଇଛି ବୋଲି ଏଇ କେନ୍ଦ୍ର ଦେଉଛି ଦେଖ ହଉ ଭୁକୁଛି ଭୁପମା କି ଭୁପମା କୁ ଭୁକୁଛି ହାଏ କରିଦେବୁ ହାଏ କରିଦେବୁ ସମାଧିକି ହାଏ କରିଦେବୁ ହାଏ କରିଦେବୁ ହଁ କଣ କହୁଛୁ ଆଉ ଡାଲି ଦରକାର ନାହିଁ ମୋର ହଁ ହଁ ମୁଁ ଦେବି ଦେବି ଲୋ ଦେବି ଭାତ ଖୁଆଇ ଦେବି ଲୋ ହେମା ତୁ ତୁ ନିଜେ ଖାଇପାରିବୁନି ଲୋ ମୁଁ ଖୁଆଇ ଆପଣମାନଙ୍କୁ କ'ଣ କହିବି ତ ତା ଦେହ ଟିକେ କମିଲାଣି ତାକୁ ଭଲ ଲାଗୁଛି ସେ ମନକୁ ମନ ଭାତ ନେଇକି ଖାଉଛି ଆମର ଆଜି ଅର୍ଡ଼ର ଗୋଟେ ଆସିଥିଲା ତ ଫ୍ରୁଟ୍ ସାଲାଡ଼ ପାଇଁ ସେଇଥିପାଇଁ ଯାଇଥିଲି ହେରି ଆସିଲା ବେଳକୁ ବହୁତ ଡେରି ହେଇଗଲା ତିନିଟା ହେଇଗଲା ପିଲା ଶୋଇପଡ଼ିଥିଲେ ମମିଙ୍କ ପାଖରେ ଆଉ ସେ ତ ଏଇଠି ଭାତ ଖାଇବ ଆଉ ରହୁଛି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତା ଲାଇକ୍ କରିବେ କମେଣ୍ଟ କରିବେ ସବସ୍କ୍ରାଇବ୍ କରିବେ ସେୟାର ନିଶ୍ଚିତ ଭାବରେ କରିବେ ରହୁଛି ଜୟ ଜଗନ୍ନାଥ ମା କହିଦେବୁ ଟିକେ ଜୟ ଜଗନ୍ନାଥ କହିଦେବୁ ସେଠି କହିଦେବୁ କଣ୍ଢେଇ ଜୟ ଜଗନ୍ନାଥ କହିଦେବୁ ମା